ସାମ୍ବାଦିକ ସମ୍ମିଳନୀକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ବାସ୍ତବରେ କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆମେ ଆଜି ସାମ୍ବାଦିକ ସମ୍ମିଳନୀ ଡାକିଛୁ, ଯେଉଁଟାକି ମୁଖ୍ୟମନ୍ତ୍ରୀଙ୍କର ଦୁର୍ନୀତି ବିରୋଧୀ କାର୍ଯ୍ୟକ୍ରମ ଯେଉଁ ସ୍ଲୋଗାନର ତାର ଅଥେନ୍ଟିସିଟି ଏବଂ କେତେ ଦୂର ଆକ୍ଚୁଆଲି ବାସ୍ତବରେ ଦୁର୍ନୀତିକୁ ବନ୍ଦ କରିବା ପାଇଁ ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି, ଏ ସମସ୍ତ ତଥ୍ୟ ଯେଉଁଟା ସୂଚନା ଅଧିକାର ଆଇନ ବଳରେ ଆମେ ହାସଲ କରିଛୁ, ତଥ୍ୟ ଆମେ ଆପଣମାନଙ୍କ ନିକଟରେ ଉପସ୍ଥାପନ କରିବୁ। ପ୍ରଥମ କଥା ହେଉଛି, ଆପଣ ଦେଖିବେ 2019 ଅଗଷ୍ଟ ପରଠାରୁ ଏପର୍ଯ୍ୟନ୍ତ ଗଣମାଧ୍ୟମରେ ବୋଥ୍ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଏବଂ ପ୍ରିଣ୍ଟ ମିଡ଼ିଆରେ ବାରମ୍ବାର ଖବର ପ୍ରକାଶ ପାରିଛି, କେତେବେଳେ 20 ଜଣଙ୍କୁ ମୁଖ୍ୟମନ୍ତ୍ରୀ ଡିସମିସ୍ କଲେ, କେତେବେଳେ 17 ଜଣଙ୍କର ବନ୍ଦ କରିଦେଲେ, ତାଙ୍କର ପେନ୍ସନ୍ ବନ୍ଦ କରିଦେଲେ, କେତେକ କମ୍ପଲସରି ରିଟାୟାରମେଣ୍ଟ ଦେଲେ, ଏଇଭଳି ଭାବରେ ଅନେକ ନ୍ୟୁଜ୍ ବାରମ୍ବାର ଖବରକାଗଜ ପ୍ରକାଶ ପାଇଛି। ଆମେ ସେ ନ୍ୟୁଜ୍ର ଅଥେନ୍ଟିସିଟି ନେଇକିରି ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ବି ପଚାରିଛୁ ଯେ ଆପଣ ଏଇ ନ୍ୟୁଜ୍ କେଉଁଠୁ ପାଇଲେ, ଆକ୍ଚୁଆଲି ତଥ୍ୟଟା କେଉଁ ସୋର୍ସରୁ ଆସୁଛି। କେତେକ ଗଣମାଧ୍ୟମରେ ଲେଖିଛନ୍ତି, ସୋର୍ସ ହେଉଛି ଚିଫ୍ ମିନିଷ୍ଟର ଅଫିସରୁ ସୋର୍ସଟା। ଆମେ ଜାଣିବା ପାଇଁ ଚାହିଁଥିଲୁ ଇଏ ସୋର୍ସଟା ଯେଉଁ ଆସି ତାହେଲେ ପ୍ରେସ୍ ରିଲିଜ୍ ଚିଫ୍ ମିନିଷ୍ଟରଙ୍କ ଅଫିସରେ ହୋଇଥିବ, ତେଣୁ ପ୍ରେସ୍ ରିଲିଜ୍ କପି ଆମକୁ ଦିଆଯାଉ। ଆମେ ଏପର୍ଯ୍ୟନ୍ତ କୌଣସିଠାରୁ କାହାଠାରୁ ପ୍ରେସ୍ ରିଲିଜ୍ କପି ବି ଏପର୍ଯ୍ୟନ୍ତ ପାଇଲୁ ନାହିଁ। ସେଥିପାଇଁ ସୂଚନା ଅଧିକାର ଆଇନ ବଳରେ ଆମେ ଚିଫ୍ ମିନିଷ୍ଟର ଅଫିସକୁ 4ଟା ATI ଫାଇଲ୍ ହୋଇଥିଲା ଏବଂ ସବୁଥରକ ଉତ୍ତର ଆସି ଯେ ଏଭଳି ତଥ୍ୟ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ ନାହିଁ, ବିଭିନ୍ନ ଡିପାର୍ଟମେଣ୍ଟରେ ଏ ତଥ୍ୟ ମିଳିପାରେ। ଯଦି ବିଭିନ୍ନ ଡିପାର୍ଟମେଣ୍ଟରେ ତଥ୍ୟ ମିଳିପାରେ ତାହେଲେ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟରୁ ଇଏ ତଥ୍ୟ ଦିଆଗଲା କେମିତି ଗଣମାଧ୍ୟମକୁ ଏବଂ ଗଣମାଧ୍ୟମ ତାକୁ କିଭଳି ଭାବରେ ପ୍ରକାଶ କଲେ, ଏଇଟା ସବୁଠାରୁ ବର୍ତ୍ତମାନ ହେଉଛି ବଡ଼ ପ୍ରଶ୍ନ। କାରଣ ବହୁ ତଥ୍ୟ ଆମ ଭିତରେ ଦେଖିଲାଣୁ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ଦିଆଯାଉ ବୋଲି କୁହାଯାଉଛି, କିନ୍ତୁ ବାସ୍ତବରେ ସେ ତଥ୍ୟର କୌଣସି ଅଥେଣ୍ଟିସିଟି ନାହିଁ, ଆଉ ତାକୁ ଗଣମାଧ୍ୟମରେ ଫ୍ରଣ୍ଟ ପେପର୍ ନ୍ୟୁଜ୍ରେ ମୁଖ୍ୟମନ୍ତ୍ରୀଙ୍କ ଜୟଗାନ କରିକି ନ୍ୟୁଜ୍ ଛପାଯାଉଛି। ଯେମିତି ଆମେ ହେଲିକପ୍ଟର କଥା କହିଥିଲୁ ଯେ ବନ୍ୟାଞ୍ଚଳ ମୁଖ୍ୟମନ୍ତ୍ରୀ ପରିଦର୍ଶନ କରୁନାହାନ୍ତି ନା ସେ ବନ୍ୟାଞ୍ଚଳ କରିବି ନ୍ୟୁଜ୍ କରାଗଲା, ଏଭଳି ଅନେକ ତଥ୍ୟ ବର୍ତ୍ତମାନ ଲୋକଲୋଚନକୁ ସୂଚନା ଅଧିକାର ବଳରେ ଆମେ ଆଣୁଛୁ। ବର୍ତ୍ତମାନ ଏଇ ଯେଉଁ ପ୍ରସଙ୍ଗ ଆସିଛି ସେଥିପାଇଁ ଆମେ ପାର୍ଲିଆମେଣ୍ଟାରୀ ଆଫେୟାର୍ସ ଡିପାର୍ଟମେଣ୍ଟ ମାଗିଥିଲୁ, GA ଡିପାର୍ଟମେଣ୍ଟକୁ ମାଗିଥିଲୁ, ପାର୍ଲିଆମେଣ୍ଟାରୀ ଆଫେୟାର୍ସ ଡିପାର୍ଟମେଣ୍ଟ ମାଗିଥିଲୁ ଯେ ଆକ୍ଚୁଆଲି ବାସ୍ତବରେ ମୁଖ୍ୟମନ୍ତ୍ରୀ କାହାକୁ ଡିସମିସ୍ କରିଛନ୍ତି ଅନ୍ ଦି ଗ୍ରାଉଣ୍ଡ ଅଫ୍ କରପ୍ସନ୍, ଏବଂ କାହାର ଆକ୍ଚୁଆଲି କମ୍ପଲସରି ରିଟାୟାରମେଣ୍ଟ କାହାକୁ ଦେଇଛନ୍ତି, କାହିଁକି ଦେଇଛନ୍ତି, ନମ୍ବର 2। ନମ୍ବର 3 ହେଲା ପେନ୍ସନ୍ ହେଲ୍ଡ ଅପ୍ କରିଛନ୍ତି କାହାର, କେଉଁ ରିଟାୟର୍ଡ ଏମ୍ପ୍ଲୟ କରିପାରୁଛନ୍ତି, କେଉଁ ଗ୍ରାଉଣ୍ଡରେ ପେନ୍ସନ୍ କରାଯାଇଛି, ଏ ତଥ୍ୟ ଆମେ ଜାଣିବାକୁ ଚାହିଁଥିଲୁ। ଯେ ସର୍ବେଶ୍ୱର ବେହୁରା ଅଛନ୍ତି ଯେ ସୂଚନା ଅଧିକାର ଆଇନ ବଳରେ ସେ ଜେନେରାଲ ଆଡମିନିଷ୍ଟ୍ରେସନ୍ ଡିପାର୍ଟମେଣ୍ଟକୁ 24/8/2020 ଇଏ ତଥ୍ୟ ମାଗିଥିଲେ, ଜେନେରାଲ ଆଡମିନିଷ୍ଟ୍ରେସନ୍ ଡିପାର୍ଟମେଣ୍ଟ କହିଲା ବି ଇଏ ତଥ୍ୟ ବି ଆମ ପାଖରେ ନାହିଁ। ଯାହା ହଉ, ଥ୍ୟାଙ୍କ୍ସ ଟୁ ଦିସ୍ ଡିପାର୍ଟମେଣ୍ଟ ବା PIO, ସିଏ କ'ଣ କଲେ ନା RTI ଆପ୍ଲିକେସନ୍ଟାକୁ ସମୁଦାୟ ଯେଉଁ 42 ଡିପାର୍ଟମେଣ୍ଟସ୍ ଅଛି ସବୁଆଡ଼ିକି ଫରୱାର୍ଡ଼ କରିଦେଲେ, ଏବଂ ସିଏ ଡିପାର୍ଟମେଣ୍ଟରେ ତାଙ୍କର ସମସ୍ତ ଯେତେ ସବୋର୍ଡିନେଟ୍ ଅଫିସ୍ ଆରମ୍ଭ କରିକିରି ବ୍ଲକ୍ ଅଫିସ୍, ଜିଲ୍ଲାପାଳଙ୍କ ଅଫିସ୍, ଏ ସବୁ ଆଡ଼ିକି ସେମାନେ ଡାଇରେକ୍ଟର ଅଲ୍ ଡାଇରେକ୍ଟୋରେଟ୍ ସବୁ RTI ଓଡ଼ିଶା ସାରା RTI ଆପ୍ଲିକେସନ୍ ଫରୱାର୍ଡ଼ ହୋଇଛି, ଏବଂ ଏଇ 3 ମାସ ଧରିକିରି ଆମେ ବିଭିନ୍ନ ଡିପାର୍ଟମେଣ୍ଟରୁ ଇଏ ତଥ୍ୟ ହାସଲ କରିଛୁ। ଇଏ ତଥ୍ୟରୁ ଜଣାପଡ଼ୁଛି ଆକ୍ଚୁଆଲି କିଏ ଡିସମିସ୍ ହେଇଛି ଏବଂ କାହିଁକି ଡିସମିସ୍ ହେଇଛି ଏବଂ କିଏ ତାଙ୍କୁ ଡିସମିସ୍ କରିଛି ଏବଂ କେବେ କରିଛି, ଏ ତଥ୍ୟଟା ଆମେ ଆପଣମାନଙ୍କୁ ଦେବୁ। ଆମେ ଗୋଟେ ଜିଷ୍ଟ ରିପୋର୍ଟ ଡକ୍ୟୁମେଣ୍ଟ ପ୍ରିପେୟାର କରିଛୁ ଅନ୍ ଦି ବେସିସ୍ ଅଫ୍ ଆୱାର ରିପୋର୍ଟ, ଦିସ୍ ଇଜ୍ ଏ ଭଲ୍ୟୁମ୍ ଅଫ୍ ଦି ଇନଫର୍ମେସନ୍ ଦାଟ୍ ୱି ହାଭ୍ ଅବଟେନ୍ଡ ଅଣ୍ଡର RTI ଆକ୍ଟ, ଯିଏ ଚାହିଁବ ବି ଆମେ ବି ଅଥେନ୍ଟିସିଟି ଦେବୁ ଆମ ତଥ୍ୟର, ଏବଂ ଆମେ ସେ ତଥ୍ୟଟାକୁ ଆନାଲିସିସ୍ ପୁରା କରିଛୁ। ଯେଉଁ ଆନାଲିସିସ୍ ତଥ୍ୟ ଆମେ ଦେଇଛୁ ଯେ ମିଡ଼ିଆ ହାଇଟ୍ ନ୍ୟୁଜ୍ ଆବାଉଟ୍ ଡିସମିସାଲ୍ ଅଫ୍ ଦ ଅଫିସର୍ ଏମ୍ପ୍ଲୟିଜ୍ ବାଇ ଦି ଚିଫ୍ ମିନିଷ୍ଟର୍ ଓଡ଼ିଶା, ହାଉ ଫାର୍ ଇଟ୍ ଇଜ୍ ଫ୍ୟାକ୍ଟ, ହାଜ୍ ରିଅଲି ଚିଫ୍ ମିନିଷ୍ଟର୍ ଡିସମିସ୍ ଏନି ଏମ୍ପ୍ଲୟି ଆଜ୍ ମିଡ଼ିଆ ପ୍ରୋପାଗେଟ୍ସ RTI ଏକ୍ସପୋଜ୍ ଦି ଅଥେନ୍ଟିସିଟି ଅଫ୍ ଦି ଇନଫର୍ମେସନ୍। ଆମେ ଏ ଡକ୍ୟୁମେଣ୍ଟ ଆପଣମାନଙ୍କୁ ଦେଇଛୁ, ଏବଂ ଏ ଡକ୍ୟୁମେଣ୍ଟରେ ଆମେ ଯେତିକି ତଥ୍ୟ ବିଭିନ୍ନ ଡିପାର୍ଟମେଣ୍ଟରୁ ବିଭିନ୍ନ ଅଫିସରୁ ଆମେ ହାରାହାରି 3-4 ହଜାର ଟଙ୍କା ଖର୍ଚ୍ଚ କରିଛୁ ଏ ତଥ୍ୟ ହାସଲ କରିବା ପାଇଁକି, ଆମେ ପଇସା ଦେଇକି ଆଣିଛୁ, ଏବଂ ଦେଖିଲୁ ଯେ ସମୁଦାୟ 18 ଏମ୍ପ୍ଲୟମାନଙ୍କୁ ଡିସମିସ୍ କରାଯାଇଛି, ଆଉ ଅଧିକ ହେଇଥାଇପାରେ ଆମେ କହି ସେ କଥା କହିପାରୁ, ସେଇଟା ବରଂ ଚିଫ୍ ମିନିଷ୍ଟର ଅଫିସ୍ ଆପ୍ରେ କ୍ଲାରିଫିକେସନ୍ ଦେଲେ ବେଟର୍ ହେବ, କାରଣ ନ୍ୟୁଜ୍ଟା ସେୟା ହେଇଛି, ଖବରକାଗଜ ଯେ ମୁଖ୍ୟମନ୍ତ୍ରୀ ଡିସମିସ୍, ଏବେ ବି ଦେଖନ୍ତୁ 91 ଡିସମିସ୍ କରିଛନ୍ତି ସରକାର, ସେ 91 ଡିସମିସ୍ କେଉଁଠି ହେଇଛି, ସେ କ'ଣ କହିଲେ ଏ ଡିରେକ୍ସନ୍ଟା ହେଉଛି ଆମେ ଆପ୍ଲାଏ କରିଥିଲୁ ଅଗଷ୍ଟରେ, କାରଣ ସେପ୍ଟେମ୍ବର ଅକ୍ଟୋବର ନଭେମ୍ବର ଡିସେମ୍ବର, ସେପ୍ଟେମ୍ବର ମାସଟା ଛାଡ଼ି ଦିଅନ୍ତୁ କାରଣ ସେଇଟା ମାସେ ସମୟ ଯିବ, ଅକ୍ଟୋବର ନଭେମ୍ବର ଡିସେମ୍ବର, ହଁ ଡ୍ୟୁରେସନ୍, ହଁ ଡ୍ୟୁରେସନ୍ଟା ହେଉଛି
ଜୁଲାଇ 2019ରୁ ଅପ୍ ଟୁ ଡେଟ୍ ଏପର୍ଯ୍ୟନ୍ତ, ତା ଅର୍ଥ ହେଉଛି ଅଗଷ୍ଟ ପର୍ଯ୍ୟନ୍ତ ଇନଫର୍ମେସନ୍ ଆମେ ମାଗିଥିଲୁ, ଅପଡ଼େଟ୍ ମାନେ ଅଗଷ୍ଟ ପର୍ଯ୍ୟନ୍ତ, ଯେହେତୁ ଆମେ ଆର୍ଟିଆଇଟି ଅଗଷ୍ଟରେ ଫାଇଲ୍ କରିଥିଲୁ, ଗୋଟେ ବର୍ଷ ଜଣ ହେବ, ଗୋଟେ ବର୍ଷର ଜଣ ତଥ୍ୟ ଆମେ ମାଗିଥିଲୁ, କାରଣ ସେଇ ବର୍ଷରେ ହିଁ ମିଡ଼ିଆରେ ହେଇଛି ରେଗୁଲାର, ଆପଣ ପବ୍ଲିକ୍ ଡୋମେନ୍ରେ ବି ତଥ୍ୟ ସବୁ ଅଛି ଯେ କେତେ ମୁଖ୍ୟମନ୍ତ୍ରୀ ଡିସମିସ୍ କରିଛନ୍ତି, ଏବେ ଯେଉଁ ବି ଡିକ୍ଲେୟାର କରିଛି ପୁଣି 91, ଆମେ ଖବରକାଗଜ ଟାଇମ୍ ଆଣିଛୁ ଆପଣଙ୍କ ପାଇଁକା, ଖବରକାଗଜଟି ଅଛି ଥୁଆଇଛି ଯେ ଡିସମିସ୍ କରିଛନ୍ତି, ଆକ୍ଚୁଆଲି କିଏ ସେ ଲୋକ, କାହାକୁ ଡିସମିସ୍ କଲେ, କ'ଣ ଗ୍ରାଉଣ୍ଡ, ସେଇଟା ସମସ୍ତେ ପଚାରିବା ଦରକାର, ଜାଣିବା ଦରକାର ଯେ ଆକ୍ଚୁଆଲି ପ୍ରକୃତରେ କ'ଣ ଘଟଣାଟା, ସେଥିପାଇଁ ଆର୍ଟିଆଇରେ ତଥ୍ୟ ଆସିଛି ଯେଉଁଟା ଆମେ ଆପଣଙ୍କୁ ଉପସ୍ଥିତ କରୁଛୁ। ଏଇ 18ଟା ଯେଉଁ ଡିସମିସ୍ କରିଛନ୍ତି ଆଜ୍ଞା, ମୋଷ୍ଟ ଅଫ୍ ଦି ଇନଫର୍ମେସନ୍ ହେଉଛି, ମୋଷ୍ଟ ଅଫ୍ ଦି କେସେସ୍ ହେଉଛି ଭିଜିଲାନ୍ସ କେସ୍, ଏବଂ ଭିଜିଲାନ୍ସ ଏ କେସ୍ ଗୁଡ଼ାକ କେଉଁଠି 10 ବର୍ଷ ଆଗରୁ, କେଉଁଠି 1500, କେଉଁଠି 1995 ମସିହାରୁ ମଧ୍ୟ ବି ଭିଜିଲାନ୍ସ କେସ୍ କରିଛି, ସେ ଭିଜିଲାନ୍ସ କେସ୍ ଗଢ଼ୁଥିଲା ଏବଂ ତାକୁ ଭିଜିଲାନ୍ସ କୋର୍ଟ ତାଙ୍କୁ ଅଲରେଡ଼ି ରିଗୋରିୟସ୍ ଇମ୍ପ୍ରିଜନମେଣ୍ଟ କରିଛି ଏବଂ ପେନାଲ୍ଟି ବି କରିଛି, ତାଙ୍କ ଉପରେ ଗିଲ୍ଟି ତାଙ୍କୁ ଡିକ୍ଲେୟାର କରିଛି, କରିଛି କରିକିରି ସେମାନେ ତାକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଛନ୍ତି। ସେଇ ଯେଉଁ ଲୋକ ଏମ୍ପ୍ଲୟମାନେ ଯେଉଁମାନଙ୍କର ଅଲରେଡ଼ି ଭିଜିଲାନ୍ସ କୋର୍ଟ ତାଙ୍କୁ ଅଲରେଡ଼ି ଡିକ୍ଲେୟାର କରିଛି ଏବଂ ତାଙ୍କ ଉପରେ ଅଲରେଡ଼ି ପେନାଲ୍ଟି ପ୍ରୋଭିଜନ୍ କରିଛି, ଜଜ୍ମେଣ୍ଟ କରିଛି, ସେଇ ଏମ୍ପ୍ଲୟମାନେ ଚ୍ୟାଲେଞ୍ଜ କରିଛନ୍ତି ଏବଂ ତାଙ୍କୁ ସ୍ୱାଗତ ନୋଟିସ୍ ହେଇଛି। ନୋଟିସ୍ ହେଲା ପରେ ସେମାନେ କହି ରିପ୍ଲାଏ ବି ଦେଇଛନ୍ତି ଯେ ଆମକୁ ଯେହେତୁ ଅଲରେଡ଼ି ଆମେ ଚ୍ୟାଲେଞ୍ଜ କରୁଛୁ ତେଣୁ ଆମକୁ ସମୟ ଦିଆଯାଉ, ସରକାର ତାକୁ ଶୁଣିନାହାନ୍ତି, ସରକାର ସେମାନଙ୍କୁ କେବଳ ଡିସମିସ୍ ହିଁ କରିଛନ୍ତି, ଏଥିରେ ନୂତନତ୍ୱ କିଛି ନାହିଁ। ମୁଁ କହିବା କଥା ହେଉଛି, ମୁଁ ଆପଣଙ୍କୁ କେତେ ଗୋଟେ ଇନ୍ଷ୍ଟାନ୍ସ ବି ଦେଉଛି ଜଷ୍ଟ ଗୋଟେ ବୁଝିବା ପାଇଁକା, ଯେ ଗୋଟେ ହେଉଛି ଧରମ ସିଂ, ଜଣେ ହେଉଛି ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର, ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର କେଉଁଠି ମୁଖ୍ୟମନ୍ତ୍ରୀ ଡିସମିସ୍ କରନ୍ତିନି, ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର କମ୍ପିଟେଣ୍ଟ ଅଥରିଟି ହେଉଛି କଲେକ୍ଟର, ସେଇଟା ଆପଣମାନେ ଜାଣନ୍ତି, ଏବଂ ୱାଜ୍ ଡିସମିସ୍ ବାଇ ଦି କଲେକ୍ଟର ଅନ୍ ଦି ଗ୍ରାଉଣ୍ଡ ଅଫ୍ କରପ୍ସନ୍, ଚିଫ୍ ମିନିଷ୍ଟର ଇଜ୍ ନୋ ଏ କନ୍ସର୍ନ ଇନ୍ ଦିସ୍ ମ୍ୟାଟର, ଦିସ୍ ଇଜ୍ ଦ ଅଫିସିଆଲ୍ ପ୍ରୋସିଡିଅର ଆଜ୍ ପର୍ ଦି ଓଡ଼ିଶା ସିଭିଲ୍ ସର୍ଭିସ୍ କ୍ଲାସିଫିକେସନ୍ କଣ୍ଟ୍ରୋଲ୍ ଆଣ୍ଡ ଅପିଲ୍ ରୁଲ୍ସ 1962। ଏଇଟା ଆଇନର ଆମର ବ୍ୟବସ୍ଥା ଅଛି, ଏଥିରେ ନୂଆ କିଛି ନାହିଁ। ଆମେ କହିବା କଥା ହେଉଛି, ଯେତେବେଳେ ଗୋଟେ କରପ୍ସନ୍ ହୁଏ, ଯେତେବେଳେ କୋର୍ଟ ଡାଇରେକ୍ସନ୍ ଦେଇଦିଏ ଅଲରେଡ଼ି ହେଇଛି, ସେଇ ଅନୁଯାୟୀ ଆଇନ ଅନୁଯାୟୀ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଇଟା ଗୋଟେ ଏକ୍ସଟ୍ରାଡିନାରୀ ୱାର୍କ ନୁହଁ ଚିଫ୍ ମିନିଷ୍ଟରଙ୍କର, ଯେ ଆମେ ତାକୁ ଡିସମିସ୍ କରିଦେଲୁ, ଆମେ ଏତେ ଆଜି ଡିସମିସ୍ କଲୁ, ଯେତେ ଇଏ କଲୁ, ଆଜି ଏତେ ହେଲ୍ଡ଼ ଅପ୍ କରିଦେଇଛୁ, ଏଗୁଡ଼ାକ କିଛି ନୁହଁ, ଏଇଟା ଗୋଟେ ଗତାନୁଗତିକ, ଗୋଟେ ଆଡ଼ମିନିଷ୍ଟ୍ରେଟିଭ୍ ସିଷ୍ଟମର ଗୋଟେ ଗତାନୁଗତିକ ପ୍ରକ୍ରିୟା। ଯେତେବେଳେ ଗୋଟେ କେସ୍ କୋର୍ଟକୁ ଯାଉଛି, କୋର୍ଟରେ ବିଚାର ହେଉଛି, ଭିଜିଲାନ୍ସ ଧରୁଛି, ଟ୍ରାପ୍ ହେଉଛି, ତାହେଲେ ଅଟୋମେଟିକାଲି ତାର ପ୍ରୋସିଡିଅର ଅଛି, ନବ କମ୍ପିଟେଣ୍ଟ ଅଥରିଟି ତାର ନେବ, ଯିଏ ଯାହାର କମ୍ପିଟେଣ୍ଟ ଅଥରିଟି, ମୁଖ୍ୟମନ୍ତ୍ରୀ ଯାହାର କମ୍ପିଟେଣ୍ଟ ଅଥରିଟି ସେ ଆକ୍ସନ୍ ନେବେ, ତେଣୁ ଯିଏ ଯାହାର କମ୍ପିଟେଣ୍ଟ ଅଛି ସେ ତାର ଆକ୍ସନ୍ ନେଇଛି। ଏଥିରେ ମୁଖ୍ୟମନ୍ତ୍ରୀ ଯେ ଡିସମିସ୍ କରିଦେଲେ ସେଇଟା ସେମିତି କିଛି ଉଲ୍ଲେଖ ନାହିଁ। ଆଉ ଗୋଟେ କେସ୍ ଆମେ ଦେଉଛୁ, ସ୍ପେଶାଲ୍ ଭିଜିଲାନ୍ସ ବସ୍ ଆଉ ଗୋଟେ କେସ୍ ହେଉଛି ଯେ ବହୁ କେସ୍ରେ ମନେକର କୋର୍ଟ ଆୱାର୍ଡ଼ କରିଦେଲା, କୋର୍ଟ ତାକୁ ପେନାଲ୍ଟି ପ୍ରୋଭିଜନ୍ କରିଦେଲା, ଇମ୍ପ୍ରିଜନମେଣ୍ଟ ଦେଇଦେଲା, କିନ୍ତୁ ସରକାର ନିରବ ରହିଲେ, କିଛି କଲେନି, ଏଭଳି 2 ବର୍ଷ ଅଛି, 3 ବର୍ଷ ଅଛି, 4 ବର୍ଷ ଅଛି, ବହୁ କେସ୍ରେ ବି ସରକାର କୌଣସି ପଦକ୍ଷେପ ନେଇନାହାନ୍ତି। ଏଇଟା ହେଉଛି ରିସେଣ୍ଟ, ଏ ବର୍ଷକର ରିସେଣ୍ଟ ଡେଭଲପମେଣ୍ଟ ଭିତରେ, ଏଇ ଭିତରେ ସେମାନେ ଏଇ ଡିସମିସ୍ କଥାଟାକୁ ଆଣିଛନ୍ତି ଏବଂ କମ୍ପିଟେଣ୍ଟ ଅଥରିଟି ସୋ ନୋଟିସ୍ ଦେଇକରି ସେମାନଙ୍କୁ ସବୁ ଡିସମିସ୍ କରିଛି। ଦ୍ୱିତୀୟ ପ୍ରସଙ୍ଗ ହେଉଛି ଏମ୍ପ୍ଲୟିଜ୍ ଗ୍ରାଣ୍ଟେଡ୍ କମ୍ପଲସରି ରିଟାୟାରମେଣ୍ଟ, ସରକାର କହୁଛନ୍ତି ଆମେ ବହୁତ ଜଣଙ୍କୁ କମ୍ପଲସରି ରିଟାୟାରମେଣ୍ଟ ଦେଇଛୁ। ସରକାର ଏବେ ଗୋଟେ ରୁଲ୍ କରିଛନ୍ତି, ଏ ଗୋଟେ ନୋଟିଫିକେସନ୍ କରିଛନ୍ତି, ଜିଏ ଡିପାର୍ଟମେଣ୍ଟ କରିଛି 2019ରେ, ମୁଁ କୋର୍ଟ ବି କରିଛି, ଆପଣମାନେ ବି ଦେଖିପାରିବେ। ଯେଉଁ ନୋଟିଫିକେସନ୍ରେ କୁହାଯାଇଛି ଯେଉଁମାନଙ୍କର ଡାଉଟ୍ଫୁଲ୍ ଇଣ୍ଟିଗ୍ରିଟି ବା ତାଙ୍କର ଇନଫିକ୍ଟିଭନେସ୍ ଥାଏ, ସେଭଳି ଏମ୍ପ୍ଲୟମାନଙ୍କୁ ଚାକିରିରୁ ବାହାର କରିଦିଆଯିବ, ଏବଂ ସେଇଟା ଅଲରେଡ଼ି ଆଇନ୍ରେ ଅଛି, ସେ ଏଇଟା ଗୋଟେ ଅର୍ଡ଼ର୍ କଲେ, ସେଇଟା ଆଇନ୍ରେ ବି ଅଛି। ଯେଉଁମାନଙ୍କର ଡେଲିଭର କରିପାରୁନାହାନ୍ତି, ଇନଫିକ୍ଟିଭ, ନଟ୍ ଆଟ୍ ଅଲ୍ କରପ୍ସନ୍, ସେମାନେ ସର୍ଭିସ୍ ପୋଜିସନ୍ ନାହାନ୍ତି, ମନେକର ଗୋଟେ ପୋଲିସବାଲା ଯଦି ପେଟ ଏଡ଼ବଡ଼ ବଢ଼ିଯିବ, ସେ ଦୌଡ଼ିପାରି ଚୋର, ତାକୁ ସେ ରଖି କାମ କ'ଣ, ତାକୁ ବାହାର କରିଦିଅ, ତା'ର ସେ ଯାଉ, ମାନେ ଯେମିତି ଧରାଯାଏ ସେମିତି ଆମର ଏଠି ଆମେ ଯେଉଁ ଆଟିଆଇରେ ତଥ୍ୟ ପାଇଛୁ ବିଭିନ୍ନ ଅଫିସରୁ, ପଞ୍ଚାୟତରାଜ ଡିପାର୍ଟମେଣ୍ଟ, ଡାଇରେକ୍ଟର ଅଫ୍ ଏଗ୍ରିକଲଚର ଫୁଡ଼ ପ୍ରଡକ୍ସନ୍, ଡିପାର୍ଟମେଣ୍ଟ ଅଫ୍ ଏଗ୍ରିକଲଚର ଆଣ୍ଡ PCCB ଅଫିସ୍, ତା'ପରେ ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲ୍ଫେୟାର, ଏହିସବୁ ଡିପାର୍ଟମେଣ୍ଟ ପାଇଛୁ, ଯେଉଁମାନେ ଆମକୁ ତଥ୍ୟ ଦେଇଛନ୍ତି, ଯେଉଁମାନଙ୍କୁ କମ୍ପଲସରି ରିଟାୟାରମେଣ୍ଟ କରିଛନ୍ତି, ପ୍ରି ମାଚ୍ୟୁର ରିଟାୟାରମେଣ୍ଟ ବି ସେମାନେ କରିଛନ୍ତି। ଫର୍ ଦେୟାର ଫର୍ ଏକ୍ଜାମ୍ପଲ୍ ମୁଁ କହୁଛି, ଗୋଟେ ଅରୁଣ କୁମାର ପରିଡ଼ା, ଯେ ଡେପୁଟି ଡାଇରେକ୍ଟର ସଏଲ୍ କନଜର୍ଭେସନ୍ ମାଲକାନଗିରିର, ପ୍ରି ମାଚ୍ୟୁର ରିଟାୟାରମେଣ୍ଟ ୱାଜ୍ ଆକୋର୍ଡେଡ୍ ଫ୍ରମ୍ ଦି ସର୍ଭିସ୍ ଅନ୍ ଗ୍ରାଉଣ୍ଡ ଅଫ୍ ଇନଫିଟନେସ୍, ସେ କାମଟି କରିପାରିବନି ବା ଯାହା ବି ଆଲିଗେସ୍ ଥାଉ, କିନ୍ତୁ ସେ ତାକୁ ବାହାରିବ, ଏଇଭଳିଆ କେତେଗୁଡ଼ିଏ ଗ୍ରାଉଣ୍ଡରେ ସେମାନଙ୍କୁ ପ୍ରି ମାଚ୍ୟୁର ରିଟାୟାରମେଣ୍ଟ ଦିଆଯାଇଛି। ଆଉ କେତେକ ଦିଆଯାଇଛି ଯେ
एम्प्लॉइज हुज पेंशन हाज बिन टेम्पोरली स्टॉप केत जगह टेम्पोरली स्टॉप केत जगह परमानेंटली स्टॉप से माने बोलछन ये यही जो को मान को करिछ को ग्राउंड रे ये तथा हमें मीडिया रे देखिनु कि कोन सी प्रेस रिलीज सरकार ए पर्यंत देई ना जान बारंबार मॉनिटरिंग करिछ एक्चुअली सोर्स को ये तथा आउछ कोटु किंतु हमें केबे देखिनु तो वर्तमान देखिलु जे वर्क्स डिपार्टमेंट रे जेंदे उदयनाथ स्वयंजी से माने एक्स असिस्टेंट इंजीनियर एनएस डिविजन देगोर ताको करिछन्ति एवं जे अरुण चरण परिडा एग्जीक्यूटिव इंजीनियर होउची ओबीसी सेर ओडिसा बिज कंस्ट्रक्शन कॉर्पोरेशन रो ताकू जते बळे विजिलेंस ताको ऑलरेडी कन्विक्टेड कर दैछि विजिलेंस कन्विक्टेड कला परे ताको भारी इंटरेस्टिंग केस सुनंतु दि विजिलेंस केस हला 1997 मसिया रे विजिलेंस ताको कन्विक्टेड कला जेंकि 2012 मसिया रे 11-12 मसिया रे कला एवं सरकार ताको चाकिरु परमानेंट पेंशन तार बंद कले हेल्ड अप कले 24-2-2020 रे माने 10 वर्ष गोटे लोक 10 वर्ष हला से कन्विक्टेड हला 1995 रे विजिलेंस केस हला 1997 रे से रिटायर्ड गला सी कन्विक्टेड हला 2012 रे सरकार कले 2000 मसिया रे 2020 रे कले आकू घोषणा कले जे आमे आंकर पेंशन को पूरा माने परमानेंटली आमे ताको हेल्ड अप विथहेल्ड कर दलु एई होची सरकारंकर डिक्लेरेशन एतरा आउ किछ नै को गोटी गोटी कर कहू छी सुधीर कुमार ब्रजेन्द्र नारायण ये होती एक्स एम डी इंजीनियरिंग चीफ भाव ये रिटायर्ड करते ये भी से भार्गवी नदी कूल गोटे ब्रिज निर्माण को से माने करप्शन इनवल्व थे कंट्राक्टर को अंड्यू फेवर देते जो कि विरुद्ध में केस होता यहाँ भी सेम केस हाँ 95 ये ये रिटायर्ड कले 2019 कन्विक्टेड हेले 2012 बाय विजिलेंस कोर्ट सरकार 24-2-2020 चाकरी परमानेंटली कले पेंशन आ दरकार ना से लोक अच्छी ना आम जानू कि सरकार कहले आम पेंशन हेल्डअप कलु मु आम कह कथा हूँ जे जो भाव प्रचार कराऊ फ्रंट पेपर न्यूज आपण मान गणमाध्यम प्रचार कराऊ जे मुख्यमंत्री एत डिसमिस कले एत कले आकचुअली करप्शन आलिगेसन जिते आसी आम भी जिते करप्शन आलिगेसन देचु आर लेस देन 1% लेस देन 0.0000 के कहीहब ना आप गोटे पंचायत ना कहूँ जो पंचायत करप्शन हुए भाव हाँ आज करप्शन हो पंचायत को आम आर टी आई फाइल कर देखा जीव से भी कौन तथ्य ना ये जो सब डिक्लेयर करार कौन सोर्स अफ इनफर्मेशन डिटेल्स दि जाता ताल लोक जापारे जाशावासी जापारे कहीं कौ ग्रांड का युवाक बहुत जगार मानिपुलेट कर मीडिया को गोटे दि जाऊँगी फ्रंट पेपर न्यूज कराऊँ रियल तथ्य आ पक्ष जो घटना गुड़ाक अच्छे आम जोटा सूचना अधिकार आईन बल बर्तन हासिल कलु ये तथ्य हूँ जे एम सब विजिलेंस केस पड़ी 20 वर्ष आसी है कन्विक्टेड होने चैलेंज कर सीधे ताकूने 10 वर्ष पर 8 वर्ष पर 5 वर्ष पर सस्पेंड हो डिसमिस हो पेंशन हुए कहीकि डिक्लेयर करे आम जिलो जीरो टॉलरेंस टू करप्शन ऑफ चीफ मिनिस्टर आम क्या छाड़बुन आउ यह कर दिस इज द फैक्ट सीट दैट वी आर प्रेजेंटेड बर्तमान आईएस अफिसर जी देना ओएस अफिसर कथ कहीं ना ये सब टेक्निकाल लोक सब अच्छा आमको जी तथ्य मिली थे डिटेल आहरी बहुत तथ्य भी पाइन आम आम तथ्य भी देना जदि आहरी भी तथ्य आसो आम भी आहरी गणमाध्यम भी देव बर्तमान 3 मास ना ना क्राइम समस्त समस्ते करप्शन इनवल्व समस्त विरुद्ध आलिगेसन अच्छे समस्त करप्शन समुद्र आलिगेसन अच्छी कि आलिगेसन करवा प्रमाण करवाईटा हूँ बर्तमान गोटे कथ जमी प्लांटेसन लोकायतर बर्तमान 4-5 केस प्लांटेसन करप्शन हो फाइल होती तदंत चली मुझे कह कहता जी जो डिक्लेरेसन हो जो करें आपण मान लोकलोचन को आणु द्वितीय प्रसंग सारी दिए आ गए प्रसंग द्वितीय प्रसंग सब इम्पोर्टाट प्रसंग जोटा मुख्यमंत्री कहते जे आसेट पब्लिक सर्भांस मानक आसेट एवं पब्लिक डोमेन दिज्व एट बहुत हास्यास्पद डिक्लेरेसन आम कहीं कौचु आप कह कथ हूँ जे आसेट डिक्लेरेसन कथा ऑलरेडी सरकार रूल अच्छे ऑल इंडिया सिविल कमिशन रूल अच्छे ओडिशा सिविल सर्विस कंडक्ट रूल से भी अच्छे 1962 भी अच्छे एम से इनफर्मेसन टाइम समस्ते कंपिटेंट अथॉरिटी की देते तथ्यटा पाखे जीव
ଏବଂ ଯେତେବେଳେ ଓଡ଼ିଶା ଲୋକାୟୁକ୍ତ ଆଇନ ହେଲା, ଯେତେବେଳେ ଆନା ହଜାରଙ୍କ କ୍ୟାମ୍ପେନ୍ ପରେ ଯେତେବେଳେ ଓଡ଼ିଶା ଲୋକପାଳ ଲୋକାୟୁକ୍ତ ଆଇନ ହେଲା କେନ୍ଦ୍ରରେ ଏବଂ ଓଡ଼ିଶା ଲୋକାୟୁକ୍ତ ଆଇନ ହେଲା ରାଜ୍ୟରେ, ଓଡ଼ିଶା ଲୋକାୟୁକ୍ତ ଆଇନର ସେକ୍ସନ୍ 44ରେ ରଖାଗଲା ଯେ ଆସେଟ୍ ଡିକ୍ଲାରେସନ୍ ସମସ୍ତେ କରିବେ। କେମିତି ଆସେଟ୍ ଡିକ୍ଲାରେସନ୍ କରିବେ? ଯେଉଁମାନେ ଜଏନ୍ କରିବେ ଚାକିରିରେ, ସେମାନେ ଚାକିରି କରିବାର 3 ମାସ ଭିତରେ ତାଙ୍କର ପ୍ରପର୍ଟି ଷ୍ଟେଟମେଣ୍ଟ ଦାଖଲ କରିବେ, ନମ୍ବର ୱାନ୍। ନମ୍ବର ଟୁ ହେଲା ପ୍ରତି ପବ୍ଲିକ୍ ସର୍ଭେଆନ୍ ଜୁଲାଇ 31 ତାରିଖ ଭିତରେ ତା ଆସେଟ୍ ପ୍ରପର୍ଟି ଷ୍ଟେଟମେଣ୍ଟ ଆସେଟ୍ ସେ ଡିକ୍ଲେୟାର କରିବେ, ବୋତ୍ ମୁଭେବୁଲ୍ ଆଣ୍ଡ ଇମୁଭେବୁଲ୍ ହେଲା, ପ୍ରତିବର୍ଷ ସେ କରିବେ। ଏବଂ ସରକାର 31 ଅଗଷ୍ଟ ଭିତରେ ତାକୁ ପବ୍ଲିକ୍ ଡୋମେନ୍ରେ ଦେବେ। ଏଇଟା ହେଲା ଓଡ଼ିଶା ଲୋକାୟୁକ୍ତ ଆଇନ କଥା, ନିଜେ ମୁଖ୍ୟମନ୍ତ୍ରୀଙ୍କର ଏଇଟା ଆଇନ, ଓଡ଼ିଶା ସରକାର ଏଇ ଆଇନଟା କହିଛି 2014ରେ। ଏ ଆଇନଟାକୁ ସରକାର କାର୍ଯ୍ୟକାରୀ କଲେନି, ତାକୁ ଦାବିକି ରଖିଲେ। ସୁପ୍ରିମକୋର୍ଟ କହିଲା ପରେ 2008 ଜୁଲାଇରେ ଆମର ନୋଟିଫିକେସନ୍ ହେଲା ଯେ ଓଡ଼ିଶା ଲୋକାୟୁକ୍ତ ଆଇନ କାର୍ଯ୍ୟକାରୀ ହେଲା। ତେଣୁ ଓଡ଼ିଶା ଲୋକାୟୁକ୍ତ ଆଇନ କାର୍ଯ୍ୟକାରୀ ହେଲେ ସାଙ୍ଗେ ସାଙ୍ଗେ ପ୍ରପର୍ଟି ଷ୍ଟେଟମେଣ୍ଟ କଥାରେ ଆସିବ, ତ ସରକାର ପ୍ରପର୍ଟି ଷ୍ଟେଟମେଣ୍ଟ ହବ, ତ କେଉଁମାନେ ତାଙ୍କ ପ୍ରପର୍ଟି ଷ୍ଟେଟମେଣ୍ଟ ଦେଇଛନ୍ତି କମ୍ପିଟେଣ୍ଟ ଅଥରିଟିମାନଙ୍କୁ ସେଇଟା ବି ସରକାର ଏପର୍ଯ୍ୟନ୍ତ କହିଲେନି ଆମକୁ। ପୁଣି କ'ଣ କଲେ ନା 2019ରେ ଗୋଟେ ଆମେଣ୍ଡମେଣ୍ଟ କରିଦେଲେ ସେକ୍ସନ୍ 44, ଆଉ ଗୋଟେ ହେଲା ସେକ୍ସନ୍ 57 ହେଉଛି ରୁଲ୍। ସରକାର ପ୍ରପର୍ଟି ଷ୍ଟେଟମେଣ୍ଟ କେମିତି ଡିକ୍ଲେୟାର ହେବ ତା ପାଇଁ ଗୋଟେ ରୁଲ୍, ଫର୍ମ ଆଣ୍ଡ ମ୍ୟାନର, କେଉଁ ଫର୍ମରେ କରାଯିବ, ଗୋଟେ ଯେ ପ୍ରୋସିଡ଼ିଅର ମ୍ୟାନର କ'ଣ, ଆ ପାଇଁକା ସରକାର ରୁଲ୍ କରିବେ। ସରକାର ଏପର୍ଯ୍ୟନ୍ତ ରୁଲ୍ କଲେ ନାହିଁ। ଏବଂ 2019ରେ ପୁଣି ଆମେଣ୍ଡମେଣ୍ଟ କଲେ, ଯେଉଁ ରୁଲ୍ ପ୍ରୋଭିଜନ୍ଟା ଥିଲା ତାକୁ ପୁଣି ଆହୁରି ଆମେଣ୍ଡମେଣ୍ଟ କଲେ, କଲେ ରୁଲ୍ ହେବ। ଆଚ୍ଛା, ବର୍ତ୍ତମାନ ବି ହେଲା ଏପର୍ଯ୍ୟନ୍ତ ରୁଲ୍ ହେଲା ନାହିଁ। ଆପଣ 2014ରୁ ଚିନ୍ତା କରନ୍ତୁ ବା 2018 କାର୍ଯ୍ୟକାରୀ କଲେ, 2020ରେ ରୁଲ୍ କଲେ ନାହିଁ। ଯେତେବେଳେ ଲୋକାୟୁକ୍ତ ଆଇନ ଥାଇକରି ତୁମେ ରୁଲ୍ କଲନି, ପୁଣି କେମିତି କହୁଛ ଯେ ଆସେଟ୍ ସବୁ ଡିକ୍ଲେୟାର କରିବେ ବୋଲିକା ସରପଞ୍ଚଠାରୁ ଆରମ୍ଭ କରିକିରି ମୁଖ୍ୟମନ୍ତ୍ରୀ ଦପ୍ତର ପର୍ଯ୍ୟନ୍ତ, ହାଉ ଇଜ୍ ଇଟ୍ ପସିବୁଲ୍? କ'ଣ ପ୍ରୋଭିଜନ୍ ଅଛି? ସୂଚନା ଅଧିକାର ଆଇନ ବଳରେ ଆମେ ଦୀର୍ଘ 10 ବର୍ଷ ଧରି ଯେତେ ପ୍ରପର୍ଟି ଷ୍ଟେଟମେଣ୍ଟ ମାଗିଛୁ ଆମକୁ କେହି ଦେଇନାହାନ୍ତି, ସବୁ ଆଇ ସେପ୍ସନ୍ ମାଗିଥିଲୁ, କେହି ଆମକୁ ଏପର୍ଯ୍ୟନ୍ତ ପ୍ରପର୍ଟି ଷ୍ଟେଟମେଣ୍ଟ ଆର୍ଟିଆଇରେ ବି ଆମକୁ ଦେଲେ ନାହିଁ। ସୂଚନା କମିଶନ୍ ବିଚାରାଧୀନ ଅଛି, ସୂଚନା କମିଶନ୍ ବି କହିଲେ ଏଇଟା ପର୍ସନାଲ୍ ଇନଫର୍ମେସନ୍ ଦେବୁ କହିକି ଏଇଟା ରିଜେକ୍ଟ ହେଲା। ସବୁଠାରୁ ଆହୁରି ଇଣ୍ଟରେଷ୍ଟିଂ ହେଉଛି, ଲୋକାୟୁକ୍ତ ଗଠନ ହେଲା ପରେ ଲୋକାୟୁକ୍ତ ନିଜେ ରେକମେଣ୍ଡେସନ୍ କରିଛନ୍ତି, ମୁଁ ଆପଣଙ୍କୁ ଲେଖିବି ଦେଇଛି, ଲୋକାୟୁକ୍ତ ନିଜେ ରେକମେଣ୍ଡେସନ୍ କରିଛି, ଲୋକାୟୁକ୍ତ ଗୋଟେ ଡ୍ରାଫ୍ଟ ରୁଲ୍ କରିକି ଦେଇଛନ୍ତି ସରକାରଙ୍କୁ ଯେ ଏଇଟା ହେଉଛି ଡ୍ରାଫ୍ଟ ରୁଲ୍, ଏଇଟା ଇଣ୍ଟ୍ରୋଡ୍ୟୁସ୍ କର ଓଡ଼ିଶାରେ, ସରକାର ତାଙ୍କ ଆସେମ୍ବଲିରେ ପକାଇକି ଡ୍ରାଫ୍ଟ ରୁଲ୍ଟା କରନ୍ତୁ। ସେ ଡ୍ରାଫ୍ଟ ରୁଲ୍ଟାକୁ ସରକାର ଲୁଚେଇକି ରଖିଛନ୍ତି, ଏପର୍ଯ୍ୟନ୍ତ ସରକାର ଡ୍ରାଫ୍ଟ ରୁଲ୍ ଯେଉଁ ରୁଲ୍ଟା ଦେଲେ ଲୋକାୟୁକ୍ତ ସେ ରୁଲ୍ଟା କଲେ ନାହିଁ। ତେଣୁ ଯେତେବେଳେ ରୁଲ୍ଟା ହେଇନି, ଓଡ଼ିଶା ଲୋକାୟୁକ୍ତ ଆକ୍ଟ ହାଜ୍ ବିକମ୍ ଦି ଇନେକ୍ଟିଭ୍ ଇନ୍ ଏ ରେସ୍ପେକ୍ଟ ଅଫ୍ ଦି ଡିସ୍କ୍ଲୋଜର୍ ଅଫ୍ ଦି ଆସେଟ୍ ଷ୍ଟେଟମେଣ୍ଟ ଅଫ୍ ଦି ଗଭର୍ଣ୍ଣମେଣ୍ଟ ସର୍ଭେଲାନ୍ସ। ତେଣୁ ଯେତେବେଳେ ଏତକ ଧନ୍ଦା ସରକାର କରିକି ସମସ୍ତେ ବାଟ ବନ୍ଦ କରିଦେଇଛନ୍ତି, ସେଇ ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେଉଛନ୍ତି ଗଣମାଧ୍ୟମରେ ଯେ ବର୍ତ୍ତମାନ ସମସ୍ତେ ସରପଞ୍ଚଠାରୁ ଆରମ୍ଭ କରିକିରି ଚିଫ୍ ସେକ୍ରେଟେରୀ ପର୍ଯ୍ୟନ୍ତ, ଚିଫ୍ ମିନିଷ୍ଟର ପର୍ଯ୍ୟନ୍ତ ସମସ୍ତେ ଆସେଟ୍ ଷ୍ଟେଟମେଣ୍ଟ ଦେବେ, କିନ୍ତୁ ରୁଲ୍ ନାହିଁ, ଫର୍ମ ନାହିଁ, ମ୍ୟାନୁଆଲ୍ ନାହିଁ, କିଛି ନାହିଁ, କେମିତି ଦେବେ ଯାଇକିରି? ତେଣୁ ଆମର ଡିମାଣ୍ଡ ହେଉଛି ଏ କ୍ଷେତ୍ରରେ ଆମର ଡିମାଣ୍ଡ କ'ଣ ରହିବ? ନମ୍ବର ୱାନ୍ ହେଉଛି ଭିଜିଲାନ୍ସ ଡିପାର୍ଟମେଣ୍ଟ ଯେଉଁ ଥିଲା ସୂଚନା ଅଧିକାର ଆଇନରେ ଆସିବା କଥା, ସେ ଭିଜିଲାନ୍ସ ଡିପାର୍ଟମେଣ୍ଟକୁ 2016 ଆର୍ଟିକୁ ବାହାରେ ରଖିଦେଲେ। ଯେଉଁ ଭିଜିଲାନ୍ସ ଡିପାର୍ଟମେଣ୍ଟ ସୂଚନା ଅଧିକାର ଆଇନରେ ଥିଲା, ଯେଉଁଟାକି ଆମେ ଜାଣିପାରୁଥିଲୁ, ଯେଉଁ କରପ୍ସନ୍ଟା ଆମେ କରୁଥିଲୁ, ଆଲିଗେସନ୍ କରୁଥିଲୁ, ସେ ତା'ର ଭିଜିଲାନ୍ସ କ'ଣ ଇନକ୍ୱାରି କଲେ ଆମେ ଷ୍ଟାଟସ୍ଟା ବୁଝୁଥିଲୁ, ବର୍ତ୍ତମାନ ସେଇଟା ବନ୍ଦ କରିଦେଲେ, ନମ୍ବର ୱାନ୍। ନମ୍ବର ଟୁ ହେଲା, ତେଣୁ ଆମେ ଡିମାଣ୍ଡ କରୁଛୁ ଭିଜିଲାନ୍ସଟା ବର୍ତ୍ତମାନ ସୂଚନା ଅଧିକାର ଆଇନରେ ଆସିବା ଦରକାର। ଭିଜିଲାନ୍ସଟାକୁ ଆଣିଲେ ଜଣାପଡ଼ିବ କ'ଣ କରପ୍ସନ୍ ଉପରେ ଇନକ୍ୱାରି ହେଉଛି, ଷ୍ଟାଟସ୍ କ'ଣ ଆମେ ଜାଣିପାରୁଛୁ, ବର୍ତ୍ତମାନ ଆମେ ଆଉ କି ଜାଣିପାରୁ ନାହୁଁ। ଦ୍ୱିତୀୟ କଥା ହେଲା, ଇମିଡ଼ିଏଟଲି ବର୍ତ୍ତମାନ ଆସେଟ୍ ଡିସ୍କ୍ଲୋଜର୍ ପାଇଁ ସରକାର ରୁଲ୍ କରନ୍ତୁ, ଓଡ଼ିଶା ଲୋକାୟୁକ୍ତ ରୁଲ୍ କରିକିରି ଆସେଟ୍ ଡିସ୍କ୍ଲୋଜର୍ ତା ନାଁଟା ବି ଅଲରେଡ଼ି ଲେଖିଦେଇଛନ୍ତି। କ'ଣ ହେବ ରୁଲ୍ଟା ନା, ଓଡ଼ିଶା ପବ୍ଲିକ୍ ସର୍ଭେଆନ୍ ଫର୍ନିସିଂ ଅଫ୍ ଇନଫର୍ମେସନ୍ ଆଣ୍ଡ ନୋ ଆନୁଆଲ୍ ରିଟର୍ନ ଅଫ୍ ଆସେଟ୍ସ ଆଣ୍ଡ ଲାଇବିଲିଟିଜ୍ ଆଣ୍ଡ ଦ ଲିମିଟ୍ସ ଫର୍ ଏଜେନ୍ସନ୍ ଅଫ୍ ଆସେଟ୍ସ ଇନ୍ ଫାଇଲିଂ ରିଟର୍ନ୍ସ ରୁଲ୍ସ 2019। ଆକୁ ସରକାର ବର୍ତ୍ତମାନ ତୁରନ୍ତ କରିବା ଦରକାର, ଯଦି ରିଅଲି ମୁଖ୍ୟମନ୍ତ୍ରୀ ଇଣ୍ଟରେଷ୍ଟେଡ୍ ଟ୍ରାନ୍ସପାରେନ୍ସି ରହୁ ପବ୍ଲିକ୍ ସର୍ଭେଣ୍ଟସ୍ମାନଙ୍କର ଆସେଟ୍ ଡିସ୍କ୍ଲୋଜର୍ ନେଇକିରି, ତାହେଲେ ମୁଖ୍ୟମନ୍ତ୍ରୀ ଆକୁ ଇମିଡ଼ିଏଟଲି କରିବା ଦରକାର। ତାପରେ ତୃତୀୟ କଥା ହେଉଛି, ଯେତେ ବର୍ତ୍ତମାନ ଇନଫର୍ମେସନ୍ ଅଲରେଡ଼ି ଅଛି ଆସେଟ୍ ସମ୍ପର୍କରେ, ତ ଅଲରେଡ଼ି ତ ପବ୍ଲିକ୍ ସର୍ଭେଣ୍ଟମାନେ ଆଇସେପ୍ସର ଆଇପିଏସ୍ଏଫ୍ସର ସିଏ ଦେଉଥିବେ, ସେଗୁଡ଼ାକୁ ତୁରନ୍ତ ପବ୍ଲିକ୍ ଡୋମେନ୍ ୱେବସାଇଟ୍ରେ ସରକାର ଦିଅନ୍ତୁ, ଯିଏ ଡିପାର୍ଟମେଣ୍ଟ ୱେବସାଇଟ୍ରେ ଦିଅନ୍ତୁ, ତେଣୁ ଆମେ ଜାଣିବୁ ଯେ ଆଟଲିଷ୍ଟ କେଉଁମାନେ ଦେଲେ ଆଉ କେଉଁମାନେ ଦେଲେନି, ଇଏ ସରକାର ତାଙ୍କ ତରଫରୁ ନିଜ ତରଫରୁ ସ୍ୱତଃସ୍ଫୁତ ଭାବରେ ସରକାର ତାକୁ ଡିକ୍ଲାରେସନ୍ ଦିଅନ୍ତୁ। ତାପରେ ହେଉଛି ଲୋକାୟୁକ୍ତ ବାରମ୍ବାର ସରକାରଙ୍କୁ ରେକମେଣ୍ଡେସନ୍ କରିଛନ୍ତି ଯେ ଭିଜିଲାନ୍ସଟାକୁ ଆମ ଅଧୀନକୁ ଦିଅ,
ବର୍ତ୍ତମାନ ନା ନା ଭିଜିଲାନ୍ସ ଡିପାର୍ଟମେଣ୍ଟଟାକୁ ଭିଜିଲାନ୍ସଟା ଡାଇରେକ୍ଟର ଭିଜିଲାନ୍ସଟା ଲୋକାୟୁକ୍ତ ଅଣ୍ଡରରେ ରହିବ, ତେଣୁ ଭିଜିଲାନ୍ସ କେତେ ଟ୍ରାନ୍ସପାରେଣ୍ଟ ୱେରେ କାମ କରୁଛି, ଦୁର୍ନୀତିର ତଦନ୍ତ ନେଇକରି କେତେ ସ୍ୱଚ୍ଛତା ଅଛି, ସେଇଟା ଆମେ ଲୋକାୟୁକ୍ତ କ୍ଷେତ୍ରରେ ଆମେ ବି ଜାଣିପାରିବୁ। କାରଣ ଲୋକାୟୁକ୍ତ ଯେତେବେଳେ ଯେକୌଣସି ସମିସନ ହେବ ଲୋକାୟୁକ୍ତର ଓପନ୍ କୋର୍ଟରେ ହିୟରିଂ ହୁଏ, ଆମେ ସବୁ ଡକୁମେଣ୍ଟ ଆମେ ପାଉଛୁ, ଆମେ ଜାଣିପାରୁଛୁ ଯେ କ'ଣ ଡେଭଲପମେଣ୍ଟ ହେଉଛି। ତେଣୁ ସେ ଦୃଷ୍ଟିରୁ ଇଏ ସମସ୍ତ ଡକୁମେଣ୍ଟ ଗୁଡ଼ାକ ସେମିତି ଦିଅନ୍ତୁ। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆସେଟ୍ ଗୁଡ଼ାକ ଆମେ ସବୁ ଆସେଟ୍ ଡିକ୍ଲାରେସନ୍ ଯାହା ହେବ, ଷ୍ଟେଟମେଣ୍ଟ ଅଫ୍ ପ୍ରପର୍ଟି, ଷ୍ଟେଟମେଣ୍ଟ ଅଫ୍ ଦି ଗଭର୍ଣ୍ଣମେଣ୍ଟ ସର୍ଭେନ୍ସ, ଆମେ ଲୋକାୟୁକ୍ତକୁ ଦେବୁ। ଏଥର କିଛି ନିୟମ ନାହିଁ, ସେ କାହିଁ କହିଲେ ତାଙ୍କୁ କି ଶିଖେଇଛି ଆମେ ଜାଣିନୁ, ଏଭଳି କୌଣସି ବ୍ୟବସ୍ଥା ନାହିଁ। ଲୋକାୟୁକ୍ତ ନେଇ ତାକୁ କ'ଣ କରିବ, ସେଇଟା କୁହାଗଲା ଯେ ତାକୁ ପବ୍ଲିକ ଡୋମେନ୍ ଦେବ। ପବ୍ଲିକ ଡୋମେନ୍ ଦେଲେ କ'ଣ ହେବ ନା, ଆମେ ତାକୁ ପବ୍ଲିକଲି ମନିଟରିଂ କରିପାରିବୁ, ଆମେ ଜାଣିପାରିବୁ କାହାର ଆସେଟ୍ କେତେ ବଢ଼ିଲା, କେତେ ଦେଇଥିଲା, କେତେ ହେଲା, କାହା ପ୍ରତିବର୍ଷ ଆମେ ଅପଡ଼େଟେଡ଼ ହେବୁ କିଏ କେତେ ଆସେଟ୍ କରିଛି। ସେଥିପାଇଁ ଗୋଟେ ଟ୍ରାନ୍ସପାରେନ୍ସ କରିବା ପାଇଁ, କରପ୍ସନ୍ ଚେକ୍ କରିବା ପାଇଁ ଲୋକାୟୁକ୍ତ ଆଇନରେ ବ୍ୟବସ୍ଥା କରାଯାଇଛି। ତ ଲୋକାୟୁକ୍ତକୁ ଦେବାର କିଛି ନାହିଁ ନିୟମ, ଲୋକାୟୁକ୍ତକୁ ନେଇକି ଲୋକାୟୁକ୍ତ କ'ଣ କରିବେ, ଲୋକାୟୁକ୍ତ କିଛି କରିବାର ନାହିଁ, କିନ୍ତୁ ଏଇଟା ପବ୍ଲିକ ଡୋମେନ୍ରେ ରହିବ କରିବା, କିନ୍ତୁ ଏପର୍ଯ୍ୟନ୍ତ କରା କରିନାହାନ୍ତି। ତେଣୁ ଘଟଣା କ'ଣ ହେଉଛି, ଏଇ କଥାର କହିବାର ଉଦ୍ଦେଶ୍ୟ ହେଉଛି ଯେ ସରକାର ଯେଉଁ ଦୁର୍ନୀତି କଥାଟା କହୁଛନ୍ତି, ଆକ୍ଚୁଆଲି ଏଇସବୁ କଥା କୁହାଯାଉଛି ଯେହେତୁ ଦୁର୍ନୀତି ଅତିମାତ୍ରାରେ ବଢ଼ିଛି, ପ୍ରତି ମୁହୂର୍ତ୍ତରେ ଲୋକାୟୁକ୍ତରେ ଲୋକାୟୁକ୍ତ ପ୍ରତିବର୍ଷ ଲୋକାୟୁକ୍ତରେ 2,000-3,000 କେସ୍ ବର୍ତ୍ତମାନ ଫାଇଲ୍ ହେଉଛି, କରପ୍ସନ୍ ଇସ୍ୟୁଟା ବର୍ତ୍ତମାନ ପବ୍ଲିକ ଆସୁଛି, ଆଉ ସବୁ ସ୍ପିୟରରେ ବର୍ତ୍ତମାନ କରପ୍ସନ୍ ଲୁଟ୍, ସକାଳୁ ଉଠିଲେ କେମିତି ଲୁଟ୍ କରାଯିବ ଆଗ ହେଉଛି ବଡ଼ ଚିନ୍ତା। ପଞ୍ଚାୟତରୁ ଆରମ୍ଭ କରିକିରି ମୁଖ୍ୟମନ୍ତ୍ରୀ ଦପ୍ତର ପର୍ଯ୍ୟନ୍ତ ରାଜ୍ୟ ସାରା ହଲ୍ଲୁଟ୍ ଚାଲିଛି। ହଲ୍ଲୁଟାକୁ କେମିତି ଯେଉଁ ବାହାରୁଛି ଗଣମାଧ୍ୟମରେ ତାକୁ କେମିତି ଡାଇଭର୍ଟ କରିବା ଆଟେନସନ୍କୁ, ମଝିରେ ମଝିରେ ଏଇଭଳିଆ ଗୋଟେ ସ୍ଲୋଗାନ୍ ସବୁ ଦିଆଯାଉଛି, ନା ଆର କିଛି ବାସ୍ତବତା ନାହିଁ। ଯଦି ରିଅଲି ଗଭର୍ଣ୍ଣମେଣ୍ଟ ଇଣ୍ଟରେଷ୍ଟେଡ଼, ମୁଖ୍ୟମନ୍ତ୍ରୀ ଇଣ୍ଟରେଷ୍ଟେଡ଼, ଆମେ ଡିମାଣ୍ଡ କରୁଛୁ ଏହିସବୁ ପଦକ୍ଷେପ ନିଅନ୍ତୁ, ଟ୍ରାନ୍ସପାରେନ୍ସ ହେବ, କରପ୍ସନ୍ ଚେକ୍ ହେବ, ଓଡ଼ିଶା ଗୋଟେ ଦୁର୍ନୀତିମୁକ୍ତ ରାଜ୍ୟ ହେବ, ସେ ବିଶ୍ୱାସ ବି ଆମର ଅଛି, ଆମେ ସେଇଥିପାଇଁ ଲଢ଼େଇ କରୁଛୁ। ତେଣୁ କିନ୍ତୁ ସରକାର ଗୋଟେ ପଟେ ବନ୍ଦ କରିଦେଉଛନ୍ତି, ଚାପି ଦେଉଛନ୍ତି, ଆଉ ଗୋଟେ ପ୍ରକାର ଅଲଗା କଥା କହୁଛନ୍ତି, ଦୁଇଟାକର ହିପୋକ୍ରାସି ବ୍ୟତୀତ ଆଉ କିଛି ନୁହେଁ। ମୁଁ ସୁଧୀର ହିଁ କହୁଛି, ସୁଧୀର ହିଁ ସଂକ୍ଷିପ୍ତରେ ରିପୋର୍ଟ କହିବି। ନିୟମ ହେଉଛି ଲୋକାୟୁକ୍ତ ଆଇନ ଆସିବା ପୂର୍ବରୁ, ଇଏ ସରକାର ଆସିବା ପୂର୍ବରୁ, ସ୍ୱାଧୀନତା ପରେ ଯେତେବେଳେ ସରକାରୀ କର୍ମଚାରୀମାନଙ୍କୁ ନିଯୁକ୍ତି କରାଗଲା, ତାଙ୍କର ବାର୍ଷିକ ରିପୋର୍ଟ ଜଏନ୍ କରିବା ସମୟରେ ତାଙ୍କର କେତେ ସମ୍ପତ୍ତି ଅଛି, ପ୍ରତିବର୍ଷ ସମ୍ପତ୍ତି ବିବରଣୀ ଦେବାର ବ୍ୟବସ୍ଥା ଅଛି, ଏବଂ ତାକୁ ଏକ ନୂତନ ଭାବେ ଉଚିତ। ଦ୍ୱିତୀୟ ପ୍ରଶ୍ନ, ଯେତେବେଳେ କୌଣସି ମକଦ୍ଦମା ନହୋଇ ମଧ୍ୟ, ଭିଜିଲାନ୍ସ କେସ୍, ପୋଲିସ କେସ୍ କିଛି ନହୋଇ ମଧ୍ୟ, ସରକାର ଉପଲବ୍ଧି କଲେ ଜଣେ ସରକାରୀ କର୍ମଚାରୀ ଦୁର୍ନୀତିଗ୍ରସ୍ତ ଏବଂ ଫର୍ ଦି ଇଣ୍ଟରେଷ୍ଟ ଅଫ୍ ଦି ପବ୍ଲିକ ସେ ଏ ଚାକିରିରେ ରହିବା ଉଚିତ ନୁହଁ। ସମ୍ବିଧାନର ବ୍ୟବସ୍ଥା ଯେ ସରକାରୀ କର୍ମଚାରୀ ଯଦି ଅତିମାତ୍ରାରେ ସିଭିଲ ମାନେ ସୋସାଇଟିର ବିରୁଦ୍ଧରେ କାମ କରନ୍ତି, ତାଙ୍କୁ ସରକାର ଚାକିରିରୁ ବାହାର କରିଦେବା ପାଇଁ, ବହିଷ୍କାର କରିବା ପାଇଁ ନିୟମ ଅଛି। ତେଣୁ ଯଦି ମୁଖ୍ୟମନ୍ତ୍ରୀ ପକ୍ଷ ଚାହୁଁଛନ୍ତି ଯେ କୌଣସି ସରକାରୀ କର୍ମଚାରୀ ଦୁର୍ନୀତିଗ୍ରସ୍ତ ଅଛନ୍ତି, ତାଙ୍କୁ ଚାକିରିରୁ ବାହାର କଲା ମୋ ସରକାର କଲା, ନବୀନ ସରକାର କଲା, ତାହେଲେ ତାହା ହେବ ତାଙ୍କ ଦ୍ୱାରା ଜିରୋ ଟଲରାନ୍ସ। କିନ୍ତୁ ଯେଉଁ ମକଦ୍ଦମା 97 ମକଦ୍ଦମା ଦାଖଲ ହେଇଛି ଭିଜିଲାନ୍ସ କେସ୍, କଂଗ୍ରେସ ସରକାର ଅମଳରେ କି ଜନତା ସରକାର ଅମଳରେ କି ବିଜେପି ସରକାର ଅମଳରେ, ସେ ମାତ୍ର ଯେତେବେଳେ କନକ୍ଲୁଡ଼ କରାଗଲା କୋର୍ଟ ଦ୍ୱାରା ଯେ ତାକୁ ଚାକିରିରୁ ବାହାର କରାଯିବ, ତାକୁ 10 ଇଏ ସରକାର ଆଲାଉ କଲେ କାହିଁକି? ବର୍ତ୍ତମାନ 10 ପରେ କହୁଛି ଯେ ମୁଁ ତାର ଦରମା କଲି, ସେ ବଦଳି ହେଇ ରିଟାୟାର କରିକି ମରିଛାଣି, ଇଏ ହିସାବ ଦେଲେ ଯେ ଆମେ ଜିରୋ ଟଲରାନ୍ସ। ଆରେ ମକଦ୍ଦମା ହେଇଥିଲା 97, ସରିଲା 2012, 10 ତୁମେ ତାକୁ ଆଲାଉ କଲ, 2020 କହୁଛ ତୁ ଚାକିରି, ସେ ଆଉ ଚାକିରି ଅଛି କି ରିଟାୟାର ହେଲାଣି କ'ଣ କଲାଣି ତା ପ୍ରଶ୍ନ। ଇଏ 20 ବ୍ୟବସ୍ଥା ହେଲାଣି, ଏବଂ ଇଏ ସରକାର କ'ଣ ନଥିଲା ଭିଜିଲାନ୍ସ ସେତେକୁ ଧରିନଥିଲା, ଆଉ ଗୋଟେ କେଉଁ ସରକାର ଧରିଥିଲା, ଇଏ କ'ଣ ନାଁ ନେଉଛନ୍ତି? ତେଣୁ ଇଏ ଯଦି ପ୍ରକୃତ ଦୁର୍ନୀତିଗ୍ରସ୍ତ ଲୋକମାନଙ୍କୁ ସରକାରୀ ବ୍ୟବସ୍ଥା ଅନୁଯାୟୀ ଧରି ତାଙ୍କ ବିରୁଦ୍ଧରେ କିଛି କେସ୍ କରିବା ପୂର୍ବରୁ ତଦନ୍ତ କରି ରିପୋର୍ଟ ଦେଇ କାଗଜପତ୍ର ସଂଗ୍ରହ କରି ତାକୁ ଚାକିରି ବାହାର କରେ, ତାହେଲେ ଇଏ ଜିରୋ ଟଲରାନ୍ସ କରୁଛି। ଦ୍ୱିତୀୟ ପ୍ରଶ୍ନ, ନିବେଦନ କରିବୁ ଆମେ ସିଭିଲ ସୋସାଇଟି ତରଫରୁ ଯେ ଲୋକାୟୁକ୍ତ ଆଇନ ଏବଂ ଲୋକାୟୁକ୍ତ ସଂସ୍ଥାକୁ ସରକାର ଖେଳନା କରନ୍ତୁ ନାହିଁ। ସେକ୍ସନ୍ 15 ଯୋଡ଼େ ଟ୍ରାଏଲ୍ ହେଇପାରିବନି, ଗୋଟେ ଟ୍ରାଏଲ୍ କ୍ରାଇମ୍ ବ୍ରାଞ୍ଚ କରୁଛି, ପାଠକୁ ଦିଆହେଲେ ଭର୍ତ୍ତି କରୁଛି, ପାଣିଗ୍ରାହୀକି ଦିଆହେଲେ ଭର୍ତ୍ତି କରୁଛି, ମୁଖ୍ୟମନ୍ତ୍ରୀ ପୁଣି ଲେଖିଦେଲେ ଆଉ ଥରେ ଭିଜିଲାନ୍ସକୁ ଯାଉ ଏବଂ ଭିଜିଲାନ୍ସ ତାକୁ ଇନକ୍ୱାରି, ହାଓ ଦେୟାର କ୍ୟାନ୍ ବି ଟୁ ଇନକ୍ୱାରି ଇନ୍ ରେସ୍ପେକ୍ଟ ଅଫ୍ ସେମ୍ କେସ୍, ସେକ୍ସନ୍ 15 ଅଫ୍ ଦି ଲୋକାୟୁକ୍ତ ଆକ୍ଟ ଟ୍ରାନ୍ସପାରେନ୍ସି ଦେୟାର କ୍ୟାନଟ୍ ବି ଟୁ ଇନକ୍ୱାରି।
ତା ସହିତ ମୁଖ୍ୟମନ୍ତ୍ରୀ ଯାହା କରିବା କଥା ତାକୁ ଲୋକାୟୁକ୍ତ ନାଁରେ ଲୋକାୟୁକ୍ତ ନାଁଟାକୁ ବ୍ୟବହାର କରି ମୁଁ ଦୁର୍ନୀତି ବିରୁଦ୍ଧରେ ଲଢ଼ଉଛୁ ବୋଲି ଲୋକାୟୁକ୍ତ ଆଇନଟାକୁ ସେ ବ୍ୟବହାର କରୁଛୁ ତାହା ନ କରୁଛୁ କାରଣ ଏଭଳି ଗୋଟେ ପବିତ୍ର ସଂସ୍ଥାକୁ ନଷ୍ଟ ନ କରାଯାଏ ତେଣୁ ରୁଲ୍ ନ କରାଯାଇ ଜଣେ ଲୋକ ବର୍ତ୍ତମାନ ଦେବ ଲୋକାୟୁକ୍ତକୁ କେଉଁ ଧାରାରେ ଦେବ କିଭଳି ଭାବରେ ଦେବ କ'ଣ କରିବ ତୁମେ ରୁଲ୍ ଫ୍ରେମ୍ କରିଲ ନେମ୍ ଅଫ୍ ଦି ଆପ୍ଲିକାଣ୍ଟ କେଉଁଠି ଚାକିରି କରିଥିଲା କେତେ ବର୍ଷ ରୁଲ୍ଟା ତିଆରି କରିବ ନା ସେ ରୁଲ୍ରେ ସେ ଫିଲ୍ଅପ୍ କରିଦେବ ତୁମେ ରୁଲ୍ଟା ଲୋକାଉ ତ କହିବା ସତ୍ୟ ମଧ୍ୟ ତୁମେ ତିଆରି କରୁନ ଇଆଡ଼େ କହୁଛ ତୁମେ ଦିଅ ସରପଞ୍ଚ ନୁହଁ ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ କେମିତି ଦେବେ କେଉଁ ଧାରାରେ ଦେବେ ରୁଲ୍ ତୁମେ ତିଆରି କରୁନ ତେଣୁ ଆଇନଟାକୁ ବୁଝନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସେନ୍ସରେ ଅଛନ୍ତି କି ନାହିଁ ଆମେ ଜାଣିପାରୁନୁ ଅନ୍ତତ ପକ୍ଷେ ତାଙ୍କେ ଯେଉଁ ଆଇନ ଅଛି ତାକୁ ବୁଝନ୍ତୁ ଆଇନର ପରିସର ମଧ୍ୟ ଯଦି କରିବା ଆମେ ପ୍ରଶଂସା କରିବା ପ୍ରସ୍ତୁତ ଅଛୁ ଆମେ ନିନ୍ଦୁକ ନୁହଁ ଆମେ ଭଲ କାମ କଲେ ପ୍ରଶଂସା କରିବୁ ଭୁଲ ଘଟଣା ହେଲେ ଦେଖେଇବୁ କାରଣ ଆମର ବିରୋଧୀ ଦଳ ରୋଲ୍ କରିବାର ସମୟ ଆସିଯାଇଛି ମୋ ସର୍ବେଶ୍ୱର ବେହୁରା ଯିଏ ତଥ୍ୟ ସବୁ ହାସଲ କରିଥିଲେ ମୁଁ ସର୍ବେଶ୍ୱରଙ୍କୁ କହୁଛି ସର୍ବେଶ୍ୱର ତାଙ୍କ ବକ୍ତବ୍ୟ ରଖିବେ ବାରମ୍ବାର ଗଣମାଧ୍ୟମରେ ଏଇ ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜିରୋ ଟଲରାନ୍ସ ବା ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କୁ ବିଦା କରିବାର ଯେଉଁ କଥା ଖବର ପ୍ରକାଶ ପାଇବା ପରେ ମୁଁ ଜିଏ ଡିପାର୍ଟମେଣ୍ଟକୁ ତଥ୍ୟ ମାଗିଥିଲି କାହାକୁ ବିଦା କରିଛନ୍ତି କେବେ ବିଦା କରିଛନ୍ତି କେଉଁ ଅଭିଯୋଗ ଆଧାରରେ ବିଦା କରିଛନ୍ତି ସେ ମଧ୍ୟ 42 ବିଭାଗକୁ ସର୍କୁଲେସନ୍ କରିଥିଲେ ଏବଂ ମୁଁ ଯାହା ତଥ୍ୟ ପାଇଲି ତ ତାହା ପ୍ରଦୀପ ଭାଇ ଆଉ ସୁଧୀର ଭାଇ ବିସ୍ତୃତ ଭାବେ ପ୍ରଦୀପ ଭାଇ ବର୍ଣ୍ଣନା କରୁଛନ୍ତି ମୁଁ ଆଉ ସେ ଭିତରକୁ ଯାଉନି କିନ୍ତୁ ମୁଁ ବର୍ତ୍ତମାନ କେତୋଟି କଥା କହିବାକୁ ଚାହୁଁଛି ଯାଜପୁର ଜିଲ୍ଲା ଯେହେତୁ ମୁଁ ସେଠି ରହୁଛି ମୁଁ ସେଥିପାଇଁ ମୁଁ କହିବାକୁ ଚାହୁଁଛି 2010 ମସିହାରେ ମୁଁ ଗୋଟିଏ ବ୍ୟବସ୍ଥାକୁ ବିରୋଧ କରିଥିଲି ଦୁର୍ନୀତି ହେଉଥିଲା ବୋଲି ଜାଣିକରି ବିରୋଧ କରିଥିଲି କୌଣସି ପ୍ରକାର କେହି ଶୁଣିଲେ RI ଠାରୁ RDC ଚିଫ୍ ମିନିଷ୍ଟର ପର୍ଯ୍ୟନ୍ତ ଯାଇଥିଲି କେହି ନ ଶୁଣିବାରୁ ବାଧ୍ୟ ହୋଇ ନିଜ ନାଁରେ ହାଇକୋର୍ଟରେ PL କଲି 12/16/5/2012 ହାଇକୋର୍ଟ ନିର୍ଦ୍ଦେଶ ଦେଲେ ଯେ ଭିଜିଲାନ୍ସ ଇନକ୍ୱାରୀକୁ ଭିଜିଲାନ୍ସ ତାକୁ ଇନକ୍ୱାରୀ କଲା ଇନକ୍ୱାରୀ କରିକି ତାକୁ ମଧ୍ୟ ଦେଲାନି ଚାର୍ଜସିଟ୍ କଲାନି ମୁଁ 2017 ମସିହାରେ June 2 ଦିନ ଭିଜିଲାନ୍ସ ଅଫିସ ଯାଜପୁର ସାମ୍ନାରେ ମୁଁ ଧାରଣାରେ ବସିଲି 2 ପରେ ସେ ଭିଜିଲାନ୍ସ ତାକୁ ଚାର୍ଜସିଟ୍ କଲା ଯେଉଁମାନଙ୍କ ନାଁରେ ଚାର୍ଜସିଟ୍ କଲା ଅଭିଯୋଗ ଆଧାରରେ ସିଏ ବର୍ତ୍ତମାନ ଲୋକସଭା ଭବନରେ ଅବସ୍ଥାପିତ ଅଛନ୍ତି ଏବଂ ସେହିଭଳି ଡଙ୍କାରୀ ପାହାଡ଼ରେ ଅନେକ ଅଧିକାରୀ ସରକାରୀ ଚିଠି ମୋ ପାଖରେ ଅଛି 10 ଧର୍ମଶାଳାର ପୂର୍ବତନ ତହସିଲଦାର 6 ଯାଜପୁର ଜିଲ୍ଲାର ଉପଜିଲ୍ଲାପାଳ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ସେମାନେ ଏହି ଦୁର୍ନୀତିରେ ସମ୍ପୃକ୍ତ ଅଛନ୍ତି ସେଠି 20,000 କୋଟି ଟଙ୍କାର ଦୁର୍ନୀତି ହୋଇଛି ସେମାନେ ଏବେ କେଉଁଠି ବର୍ତ୍ତମାନ ସେମାନେ ଥାର୍ଡ଼ ଫ୍ଲୋର୍ରେ ଏବଂ ଲୋକସଭା ଭବନରେ ରହିଛନ୍ତି ସେହିଭଳି ଆଉ ଗୋଟିଏ ପ୍ରସଙ୍ଗ ହେଉଛି ଯାଜପୁର ତହସିଲର 5 ଘୋଟାଲା ସେଥିରେ ମଧ୍ୟ 8 ତହସିଲଦାର ଦୋଷୀ ସାବ୍ୟସ୍ତ ହୋଇଛନ୍ତି ବର୍ତ୍ତମାନ କଟକର ADM ଯିଏ ଅଛନ୍ତି ଖଣ୍ଡାୟତ ରାୟ ସିଏ ମଧ୍ୟ ଏଥିରେ ସମ୍ପୃକ୍ତ ସେମାନେ ଏବେ ସବୁ ବଡ଼ ବଡ଼ ପଦପଦବୀରେ ଅଧିଷ୍ଠିତ ହୋଇଛନ୍ତି ଏବଂ ସେମାନେ ପ୍ରମୋସନ୍ ପାଇଛନ୍ତି ତେଣୁ ମୁଖ୍ୟମନ୍ତ୍ରୀ ଯାହା କହୁଛନ୍ତି ତାହା ସମ୍ପୂର୍ଣ୍ଣ ମିଥ୍ୟା ସରକାର ଯଦି ବର୍ତ୍ତମାନ ଥାର୍ଡ଼ ଫ୍ଲୋର୍ଟି ବର୍ତ୍ତମାନ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କର ମାନେ କ'ଣ ସୁରକ୍ଷା କବଚ ସାଜିଛି ଥାର୍ଡ଼ ଫ୍ଲୋର୍ଟି ବର୍ତ୍ତମାନ ସେମାନେ ସବୁ ସୁରକ୍ଷା ବଳୟ ଭିତରେ ସେଠି ଅଛନ୍ତି ଇଏ ଯେଉଁ କଥା କହୁଛନ୍ତି ଏଥିରେ କୌଣସି ବାସ୍ତବତା ନାହିଁ ବରଂ ଯଦି ସେମାନେ ଲୋକାୟୁକ୍ତ କଥାରେ କହୁଛନ୍ତି ଯେ ଲୋକାୟୁକ୍ତକୁ ଦିଆହେବ ଲୋକାୟୁକ୍ତକୁ ସମ୍ମାନ ଦେଉଛନ୍ତି 2/12/2019 ଲୋକାୟୁକ୍ତ ଅର୍ଡ଼ର ଦେଇଛନ୍ତି ଯାଜପୁର ଜିଲ୍ଲାପାଳଙ୍କୁ ଯେ ମାନେ ତାଙ୍କ ବିରୁଦ୍ଧରେ ପଦକ୍ଷେପ ନେବା ପାଇଁ ଏପର୍ଯ୍ୟନ୍ତ ଜିଲ୍ଲାପାଳ ଆଜି ମୁଁ ଫୋନ୍ କରି କଥା ହେଉଥିଲି ଯାହା ଏପର୍ଯ୍ୟନ୍ତ ପଦକ୍ଷେପ ନେଇନାହାନ୍ତି ଇଏ 2 କଥା ନ କୁହନ୍ତୁ ଆମେ ତାଙ୍କୁ ବିନମ୍ର ଅନୁରୋଧ ଯାହା ବାସ୍ତବତା କର କୁହନ୍ତୁ ଏଭଳି ଯେଉଁ ଆଡ଼େ ମାନେ ଯେଉଁ ଗୋଟିଏ କଥା କହୁଛନ୍ତି ଯେ ଆମେ ଲୋକାୟୁକ୍ତଙ୍କୁ ସମ୍ମାନ ଦେଉଛନ୍ତି ଲୋକାୟୁକ୍ତ ପାଖରେ ତଦନ୍ତ କରିବାକୁ କହୁଛନ୍ତି ଲୋକାୟୁକ୍ତ ଯାହାକୁ ଦୋଷୀ ସାବ୍ୟସ୍ତ କରୁଛନ୍ତି ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନ ନେଇ